ଜୟ ଜଗନ୍ନାଥ। ଓଁ ଗୁରବେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ମଙ୍ଗଳାଚରଣ। वागीशाजस्य वदने लक्ष्मीर्जस्य च वक्षसि यस्यास्ते हृदये संवित् तं नृसिंहमहं भजे। विश्वसर्ग विसर्गादि नवलक्षणरक्षितं श्रीकृष्णाख्यं परमधाम जगद्धाम नमाम तत्। माधवो माधवाभीशौ सर्वसिद्धि विधायिनौ वंदे परस्परात्मानो परस्परनुति प्रियौ। मूकं करोति वाचालं पंगुं लंघयते गिरिं यत्कृपा तमहं वंदे परमानन्दमाधवम्। यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैः स्तवैर्वेदैः शाङ्गपदक्रमोपनिषदैः गायन्ति यं सामगाः। ध्यानावस्थितगतगतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। ଆଜିର ଏ ଭାଗବତ ସନ୍ଧ୍ୟା ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମହାପ୍ରଭୁଙ୍କୁ ଆମର ଏଇ ମନ ମାନସରେ ଆମର ଏଇ ଭାବନା ଚେତନା ଆଉ ଭାଗବତ ମଞ୍ଚରେ କୋଟି କୋଟି ପ୍ରଣାମ କରୁଛେ। ଉପସ୍ଥିତ ଗୁରୁଜୀ ଓ ଗୁରୁଜନ ମଣ୍ଡଳୀଙ୍କୁ ପ୍ରଣାମ କରୁଛେ। ଆମେ ଆଜି ପଞ୍ଚଦଶ ଅଧ୍ୟାୟ ପାଠ କରୁଛେ। ମୁଁ ହେମାଙ୍ଗିନୀ ନାନୀକି ଅନୁରୋଧ କରିବି, ହେମାଙ୍ଗିନୀ ନାନୀ ଆମର ଯୋଉଠୁ ଛାଡିଥିଲେ ଆମେ ସେଇଠୁ ଆରମ୍ଭ କରିବା। ଆମେ 9:01 ସରିବ, ତେଣୁକରି ଆମେ ଆମର ସମୟକୁ ଧ୍ୟାନ ରଖିବା। ସମସ୍ତେ ମ୍ୟୁଟ ରହି ମନକୁ ଏକାଗ୍ର ରଖି ଭାଗବତ ଶ୍ରବଣ କରିବା। ଜୟ ଜଗନ୍ନାଥ ନାନୀ। ହେମାଙ୍ଗିନୀ ନାନୀ ଶୁଣୁଛନ୍ତି? ଜୟ ଶ୍ରୀ ଜଗନ୍ନାଥ। ଶୁଣା ଯାଉଛି ଭାଇ? ହଁ ନାନୀ, କ୍ଲିୟର କ୍ଲିୟର ଅଛି, କରନ୍ତୁ। ସୁତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ ସୁହୃଦ ଭାବ ଗାଢ଼େ ଚିନ୍ତି ଲଭିଲା ସୁବିମଳମତି କୃଷ୍ଣ ଚରଣ ଅନୁଧ୍ୟାନେ ଚିତ ନିର୍ମଳ ଶାନ୍ତ ମନେ। ଥିଲା ଯେ ଅଶେଷ କଳୁଷ, ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ, ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ଶୁଦ୍ଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲିନେ ଗୁଣଲିଙ୍ଗ, ଶୂଳ ଶରୀର ସଙ୍ଗ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ, ଶୋକ ସମ୍ଭ୍ରମ ଆଉ କାହିଁ? ଆପଣା ଅଂଶ ବଂଶ ହରି, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି, ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମାନିବୃତ ଜ୍ଞାନ ମାର୍ଗେ, ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। ହଁ, ବିରତି ଦମା। ଜୟ ଜଗନ୍ନାଥ। ବିରତି ଦମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁତ ଶୌନକାଦି ମୁନି ଋଷିମାନଙ୍କୁ ଭାଗବତ କଥା ଶ୍ରବଣ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ବାହୁଡ଼ି ଯାଇଛନ୍ତି। ଅର୍ଜୁନ ଦ୍ୱାରକାରୁ ଫେରିଛନ୍ତି ଏବଂ ଜ୍ୟେଷ୍ଠ ଭ୍ରାତା ହସ୍ତିନାପୁରର ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିରଙ୍କୁ ସବୁ କଥା ବଖାଣୁଛନ୍ତି। ଇତିମଧ୍ୟରେ ଅର୍ଜୁନ ଶୋକଗ୍ରସ୍ତ ମଧ୍ୟ ହୋଇ ପଡ଼ିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବିହନରେ। ସେଇ ବିହୁନ ଅର୍ଥାତ୍ ଆଉ କଦାପି ହେଲେ ତାଙ୍କୁ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ, ଏ କଥା ଅନୁଭବ କରି ତାଙ୍କର ହୃଦୟ ଓ ମନ ବ୍ୟତିବ୍ୟସ୍ତ ହେଉଛି। ଯାହା କଲେ ବି ଭଗବାନ ଆଉ ଶ୍ରୀକୃଷ୍ଣ ଫେରି ପାରିବେ ନାହିଁ, ଅର୍ଜୁନ ଜାଣନ୍ତି। ତେଣୁ ବର୍ତ୍ତମାନ କୃଷ୍ଣଙ୍କ ପଦ ଯୁଗଳରେ, ପାଦ ପଦ୍ମରେ ହିଁ ସେ ମନକୁ ଲଗେଇ ଦେଲେ ଏବଂ ଏହାଦ୍ୱାରା କଣ ହେଲା? ଗାଢ଼ ଭାବରେ, ନିବିଡ଼ ଭାବରେ ମନକୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିବଦ୍ଧ କରିବାରୁ ସୁବିମଳ ମତି, ତାଙ୍କର ବୁଦ୍ଧି ମନ ନିର୍ମଳ ହୋଇଗଲା ଏବଂ ମନ ଶାନ୍ତ ହେଲା। ଯାହା ଯାହା କଳୁଷ ବା ପାପ ବା ମଳ ରହିଥିଲା, ଅଶେଷ ଲେଖା ହେଇଛି, ଅଶେଷ କଳୁଷ ଯୋଉଟା କି ସରିବନି, କିନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ମନ ନିରନ୍ତର ଏବଂ ସୁଦୃଢ ଭାବରେ ଦବାରୁ ସେଇ କେତେ ଜନ୍ମର ପାପ ମଧ୍ୟ ତାଙ୍କର ଚାଲିଗଲା। ଅଶେଷ କଳୁଷ, ଯେଉଁ ପାପ କି ସହଜରେ ସରେ ନାହିଁ, ସେହି ପାପ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ତାହା ଚାଲିଯାଏ। ତେଣୁ ଥିଲା ଯେ ଅଶେଷ କଳୁଷ, ଭକ୍ତି ଭାବରେ ଗଲା ନାଶ। ତେଣୁ ଭକ୍ତି ଏପରି ଗୋଟିଏ ଜିନିଷ, ଯେପରିକି ଆମେ କହିବା ନା ନଦୀ ପ୍ରବାହିତ ହଉଛି, ନଦୀ ଯଦି ଜୋରରେ, ନଦୀର ଜଳ ସୁଅ ତାର ବେଗ ଅଧିକ ଅଛି, ପ୍ରଖର ଅଛି, ତା ସୁଅରେ ଯାହା ଥିବ ମଇଳା, କାଠି, କୁଟା, ବାଲି, ଯାହା ଯାହା ଥିଲା ସବୁ ହିଁ ସେଇ ନଦୀ ଜଳ ସ୍ରୋତର ପ୍ରବାହ ଆଗକୁ ପ୍ରବାହିତ ହେବ। ହେବ ଏବଂ ନଦୀ ପରିଷ୍କାର ହେଇଯାଇଥାଏ, ଶୁଦ୍ଧ ହେଇଯାଇଥାଏ। ଏହିପରି ଭାବରେ ଭକ୍ତି ଭାବର ରହିଛି। ମୋ କଥା କାହାକୁ ଶୁଣା ଯାଉନି? କାହାକୁ ଶୁଣା ଯାଉନି? ମୋର କଥା ଶୁଣା ଯାଉଛି କି କାହାକୁ, କେତେ ଜଣକୁ ଶୁଣା ଯାଉନି? ହଁ, ଶୁଣ, ସେ ମମତା ଭଉଣୀ ମ୍ୟୁଟ କରନ୍ତୁ। ସେ ମମତା ସାହୁ ଭଉଣୀ, ଏଟାର କୋରାପୁଟ। ଶୁଭୁଛି, ବଢିଆ ଶୁଭୁଛି ଗୁରୁଜୀ। ହଁ, ଠିକ ଅଛି। ତେବେ ନଦୀ ସୁଅରେ ଯେପରି ଯାହା ମଇଳା ଥିବ ତାହା ପ୍ରବାହିତ ହୋଇ ନଦୀ ପରିଷ୍କାର ହେଇଯାଏ, ସେହିପରି ଭଗବାନଙ୍କ ପ୍ରତି ଭକ୍ତି ଭାବ, ଭକ୍ତି ଏପରି ଗୋଟିଏ ଜିନିଷ, ତାହାର ପ୍ରବାହ, ତାହାର ବେଗ ଯେତେ ବଢିବ, ଯାହା ଯାହା ଆମର ହୃଦୟ ମଧ୍ୟରେ ଅନ୍ତଃକରଣରେ ମଇଳା ରହିଛି ତାହା ପୁରାପୁରି ଭାବରେ ଧୌତ ହେଇଯିବ। ଏଇ ଜନ୍ମରେ କେବଳ ମଇଳା ନୁହେଁ, ଯେତେ ଜନ୍ମରେ ଆମେ ପାପ ଅର୍ଜନ କରିଛେ ସବୁ ଜନ୍ମର ମଧ୍ୟ ପାପ ଧୋଇ ହୋଇଯାଏ। ଭଗବାନଙ୍କ ଏଇ ଭକ୍ତିର ପ୍ରଭାବ ଏତେ। ତାପରେ ଜଗନ୍ନାଥ ଦାସ କଣ ଲେଖିଲେ? ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା, ସଂଗ୍ରାମ ମଧ୍ୟେ ରଥେ ଥାଇ, ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ଗୀତାର ମାହାତ୍ମ୍ୟ କଥା ଏଇ ଜାଗାରେ ଅର୍ଜୁନ କହୁଛନ୍ତି। ଅର୍ଜୁନଙ୍କ ମୁଖରେ ଜଗନ୍ନାଥ ଦାସ କହିଛନ୍ତି କଣ? ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ହିଁ ଶ୍ରୀ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ତାପରେ କର୍ମ ମଧ୍ୟରେ ରହିଲେ ଅର୍ଜୁନ, ସଂସାର ମଧ୍ୟରେ ଜଞ୍ଜାଳ ମଧ୍ୟରେ ରହିଲେ। ଇତିମଧ୍ୟରେ ଜ୍ଞାନ, ଏଇ ଗୀତା ଜ୍ଞାନ ତାଙ୍କର ମଧ୍ୟ ବିସ୍ମୃତ ହେଇଯାଇଛି। ଏବେ କିନ୍ତୁ ଯେତେବେଳେ ମନେ ପଡିଗଲା, ଅର୍ଥାତ୍ ଏଇ ସବୁ ଆଉ କର୍ମ ତାଙ୍କର ନାହିଁ। ଅର୍ଥାତ୍ ଆମେ ଏଥିରୁ କଣ ଜାଣୁଛେ? ଆମେ ଯେତେ କର୍ମରେ ଜୀବନ ପ୍ରତି, ସଂସାର ପ୍ରତି, ନିଜ ଆତ୍ମୀୟ ସମ୍ବନ୍ଧଙ୍କ ପ୍ରତି ବିଭିନ୍ନ କାମନା ପୂରଣ କରିବା ପାଇଁ, ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଯେତେ କର୍ମରେ ଲାଗୁଥିବା, ଆମେ ଭଗବାନଙ୍କ ଠାରୁ ସେତିକି ସେତିକି ଦୂରେଇ ଯାଉଥିବା। ଏଇଟା ହଉଛି ସାଧାରଣ କଥା। ତେଣୁ ଅର୍ଜୁନଙ୍କର ଅବସ୍ଥା ମଧ୍ୟ ସେଇଟା ହେଇଛି। ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଯେଉଁ ଗୀତା ଜ୍ଞାନ ଶୁଣିଥିଲେ, ଯୁଦ୍ଧ ତ କଲେ, ତାପରେ କେତେ କଣ ଘଟଣା ଘଟିଗଲା, ଇତିମଧ୍ୟରେ ଅନେକ କିଛି ତାଙ୍କର ଏଇ ବିସ୍ମୃତ ହୋଇଯାଇଛନ୍ତି। ଭଗବାନଙ୍କର ଗୀତା ଜ୍ଞାନ ସେ ବିସ୍ମୃତ ହୋଇଯାଇଛନ୍ତି କିଛି ଦିନ ଲାଗି, କିଛି ବର୍ଷ ଲାଗି। ତାପରେ ଶ୍ରୀକୃଷ୍ଣ ଯେତେବେଳେ ଏବେ ଧରାଧାମକୁ ବାହୁଡ଼ି ଗଲେ, ଧରାଧାମରୁ ବାହୁଡ଼ି ଗଲେ, ନିଜର ଧାମକୁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ବର୍ତ୍ତମାନ ସେଇ ଭଗବାନଙ୍କର ବିଭିନ୍ନ ତ କଥା ମନେ ପକଉଛନ୍ତି। ତେଣୁ ସେଇ ଗୋବିନ୍ଦ କଥା ସୁମରିଲା ଏବଂ ସେହି ସ୍ମରଣ କରି ଭଗବାନଙ୍କର ସେଇ କଥା ଗୀତା ଜ୍ଞାନ ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ତେଣୁ ଏ ଗୀତା ଜ୍ଞାନ କିପରି ଭାବରେ ପଢିବାର କଥା, ଏ ଗୀତାକୁ କିପରି ନା ଶୁଦ୍ଧ ମନରେ ଆମେ ଭଗବାନଙ୍କୁ ଯେପରି ଭକ୍ତି କରୁଛେ, ଭାଗବତ ଶାସ୍ତ୍ର ଯେପରି ପଢୁଛେ, ଏଇ ଗୀତା ଶାସ୍ତ୍ର ଅର୍ଥାତ୍ ଭଗବତ ସମ୍ବନ୍ଧୀ ଯେତେ ଶାସ୍ତ୍ର ଅଛି ଆମେ ଶୁଦ୍ଧ ମନରେ ଯଦି ପଠନ କରିବା ତେବେ ନିଶ୍ଚିତ ଭାବରେ ଉପକାର ମିଳିବ। କାହିଁକି? ମନ ଯଦି ଶୁଦ୍ଧ ରହିବ ଆମେ ବୁଝିପାରିବା ଠିକ ହିସାବରେ ପ୍ରକୃତରେ ତାର ତତ୍ତ୍ୱ କଣ। ତେଣୁ ଶୁଦ୍ଧ ମନ କୁହାଯାଇଛି। ମନ ଯଦି ଇଆଡେ ସିଆଡେ ବିଚଳିତ ହେଲା ଆମେ କିଛି ବୁଝିପାରିବା ନାହିଁ। ତେଣୁ ଆମର ମନ ଯେତେବେଳେ ଶାନ୍ତ ଅଛି ଆମେ ଭଲ ଭାବରେ ନିଜକୁ ପବିତ୍ର ରଖିବା, ବାହ୍ୟ ଶୁଦ୍ଧି ଏବଂ ମନ ଶୁଦ୍ଧି ଦୁଇଟା ଯାକ, ଅନ୍ତଃକରଣ ଏବଂ ବାହ୍ୟ ଦୁଇଟା ଯାକ ନିର୍ମଳ ରଖିକି ଆମେ ପ୍ରକୃତରେ ଭଗବାନଙ୍କର ଶାସ୍ତ୍ର ଯଦି ଅଧ୍ୟୟନ କରିବା, ଭଗବାନଙ୍କ ଠାରେ ମନ ନିବେଶ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏଇଟା ଅର୍ଜୁନ ଏଇଟା କହୁଛନ୍ତି, ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଏଇ ସାଂସାରିକ ମୋହ ମାୟା ଏବଂ ଭଗବାନଙ୍କର ଏଇ ବିଚ୍ଛେଦ ଜନିତ ଦୁଃଖ ବିଶେଷତଃ ତାଙ୍କୁ ଯେଉଁ ଲାଗିଥିଲା ତାହା ସେ ତ୍ୟାଗ କରିଦେଲେ। ସେ ଭାବିଲେ ଅର୍ଜୁନଙ୍କୁ ତ ଭଗବାନ ଗୀତାରେ ବୁଝେଇଥିଲେ, ଏଇ ସବୁ ଯେତେ ଆମେ ଦେଖୁଛେ ହଉଛି ଜୀବ ଆସିବା, ଏଇ ସବୁ ନିତ୍ୟ ଚାଲିଛି ସଂସାରରେ। ସଂସାରରେ ଅଛି ମାନେ ଏଇ ମିଳନ ବିଚ୍ଛେଦ ଘଟୁଥିବ। ତେଣୁ ଭଗବାନଙ୍କର ଗୀତା ଜ୍ଞାନ ବର୍ତ୍ତମାନ ସେ ଭଲ ଭାବରେ ଶୁଦ୍ଧ ମନରେ ସ୍ମରଣ କଲେ, ତାକୁ ଭଲ ଭାବରେ ବର୍ତ୍ତମାନ ବୁଝିଲେ, ତାକୁ କାମରେ ବର୍ତ୍ତମାନ ଲଗେଇ ଯେଉଁ ଶୋକ ପ୍ରକାଶ କରୁଥିଲେ ସେଇ ଶୋକ ମଧ୍ୟ ବର୍ତ୍ତମାନ ସେ ଛାଡି ଦେଲେ। ପ୍ରକୃତି ଲିନେ ଗୁଣ ଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ, ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଏଇ ଦୁଇ ପଦ ଆମେ ସମସ୍ତେ ଟିକେ ଭଲ ଭାବରେ ବୁଝିବା, ଅତି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଏବଂ ଯାହା ବୁଝିବା ପାଇଁ ସହଜ ସାଧ୍ୟ ନୁହେଁ। ଏଇ ଦୁଇ ପଦ ପ୍ରକୃତି ଲିନେ ଗୁଣ ଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ, ବୋଲେ ଏଇ ଜାଗାରେ ସ୍ଥୂଳ ଶରୀରର ସଙ୍ଗ ଭଙ୍ଗ ହେଇଗଲା। କଣ ସ୍ଥୂଳ ଶରୀର ସାଥିରେ କିଏ ସାଙ୍ଗ କରିଥିଲା, ସେଇ ସାଙ୍ଗ କିପରି ଭାଙ୍ଗିଗଲା? ନା ସ୍ଥୂଳ ଶରୀର ସାଥିରେ ସାଙ୍ଗ ପ୍ରକୃତରେ କିଏ କରିଥାଏ? ନା ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର, ଗୁଣ ଲିଙ୍ଗ ଅର୍ଥାତ ଲିଙ୍ଗ ଶରୀର ଯୋଉଟା କି ଗୁଣାତ୍ମକ ତ୍ରିଗୁଣାତ୍ମକ ଲିଙ୍ଗ ଶରୀର। କଣ କଣ ସେଇ ଲିଙ୍ଗ ଶରୀରର ସ୍ୱରୂପ? ନା ଲିଙ୍ଗ ସ୍ୱରୂପର ସ୍ୱରୂପ ହେଲା କଣ? ମନ ଏବଂ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅର୍ଥାତ କର୍ଣ୍ଣ, ଚକ୍ଷୁ, ନାସା ବା ଘ୍ରାଣ, ରସନା ଏବଂ ଚର୍ମ। ଏଇ ଯୋଉ ପାଞ୍ଚଟି ଅଛି ଜ୍ଞାନେନ୍ଦ୍ରିୟ, ତାହା ସହିତ ମନ, ଏହିପରି ଭାବରେ ଛଅଟି ତାକୁ ନେଇ ତାକୁ କହନ୍ତି କଣ? ଲିଙ୍ଗ ଶରୀର ବା ସୂକ୍ଷ୍ମ ଶରୀର। ପ୍ରକୃତରେ ଆମର ଯେଉଁ ସ୍ଥୂଳ ଶରୀର ଆମେ ଯେଉଁ ଦେଖୁଛେ, ମୁଁ ଆପଣମାନଙ୍କୁ ଦେଖୁଛି, ଆପଣ ମତେ ଦେଖୁଛନ୍ତି, ଆମେ ଯେଉଁ ପ୍ରାଣୀର ଆକୃତିଟାକୁ ଦେଖୁଛେ, ଯେଉଁ ରକ୍ତ ମାଂସ ହାଡ଼ରେ ତିଆରି ଏଇ ଦେହଟା ହେଇଛି, ସେଇ ଦେହଟା ହଉଛି ଗୋଟିଏ କଣ ନା ସ୍ଥୂଳ ଶରୀର, ଯୋଉଟା କି ପଞ୍ଚ ମହାଭୂତର ଏକ ପିଣ୍ଡ ବା ପିତୁଳା। ଯେପରିକି ମାଟିରେ ଆମେ ମୂର୍ତ୍ତି ତିଆରି କରୁ, ତାର ଗୋଟିଏ ଆଗ ପାଳ ନଡା ବା କୁଟାରେ ଆମେ ତାର ଗୋଟିଏ ସ୍କେଲିଟନ ତିଆରି କରୁ, ତା ଉପରେ ମାଟି ଲେପନ କରୁ, ତା ଉପରେ ରଙ୍ଗ ଦେଉ, ଇତ୍ୟାଦି ଇତ୍ୟାଦି ଯେପରି ହୁଏ, ସେହିପରି ଆମର ଶରୀର ମଧ୍ୟ ସେହିପରି। ଏହା ଉପରେ ଏହିପରି ଭାବରେ ରକ୍ତ ମାଂସ ଭଳିଆ ଏକ ମାଟି ଆବୃତ କରାହେଇକି ଦିଆହେଇଛି ଏବଂ ଚର୍ମଟା ହଉଛି ତା ଉପରେ ରଙ୍ଗ ବୋଳିଲା ଭଳିଆ ଗୋଟିଏ ଜିନିଷ। ଏହିପରି ଭାବରେ ଏଇ ସ୍ଥୂଳ ଶରୀର ମଧ୍ୟରେ ପ୍ରକୃତରେ କିଏ କାମ କରୁଛି? ନା ସୂକ୍ଷ୍ମ ଶରୀର ହିଁ କାମ କରିଥାଏ। ଯେତେବେଳେ ଏଇ ସୂକ୍ଷ୍ମ ଶରୀର ମାୟାରେ ଥିବ, ତ୍ରିଗୁଣାତ୍ମକ ହେଇଥିବ, ଅର୍ଥାତ ଗୁଣଯୁକ୍ତ ହେଇଥିବ, ବୁଝ ଗୁଣଯୁକ୍ତ ଯେତେ ଦିନ ତକ ହେଇଥିବ, ତେବେ ପ୍ରାଣୀ ଠାରେ ବା ମନୁଷ୍ୟ ଠାରେ ଦ୍ୱୈତ ଭାବନା ରହିଥିବ। ଅର୍ଥାତ ତାକୁ କହନ୍ତି କଣ? ନା ବିକଳ୍ପ ଭ୍ରମ। ବିକଳ୍ପ ଭ୍ରମ କଣ? ନା ଯେତେବେଳେ ମଣିଷ ର ବୁଦ୍ଧିରେ କେଉଁ ଭାବନା ଥିବ? ନା ଭଗବାନ ଏବଂ ମୁଁ ହଉଛି ଅଲଗା ଅଲଗା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ପରମାତ୍ମା ହଉଛନ୍ତି ଏକମାତ୍ର। ମୋର ଶରୀରଟା କିଛି ନୁହେଁ, ମୋର ଶରୀର ମଧ୍ୟରେ ଯାହା ରହିଛନ୍ତି ସେହି ଆତ୍ମା ହଉଛନ୍ତି ମଧ୍ୟ ପରମାତ୍ମା। ସେହି ପରମାତ୍ମା ଏବଂ ମୋ ଭିତରେ ଥିବା ଆତ୍ମା ସବୁ ହଉଛି ଗୋଟିଏ। ମୋର ଏଇ ସ୍ଥୂଳ ଶରୀରଟା କିଛି ନୁହେଁ, ଏହା ହଉଛି ଅସତ୍। ମୁଁ ଯଦି ଆକୁ ସତ୍ ବୋଲି ଭାବିଲି, ତେବେ ଦୁଇଟା ସତ୍ ପଦାର୍ଥ କିପରି ଆସିବ? ମୋର ଶରୀରଟା ଯଦି ସତ୍ ହେଲା, ପରମାତ୍ମାଙ୍କୁ ତ ଆମେ ସତ୍ କହୁଛେ। ସତ୍ କାହାକୁ କୁହାଯିବ? ନା ଯିଏ କି ଅନ୍ତରେ ଏବଂ ଆଦ୍ୟରେ ରହିଥାନ୍ତି, ଯାହାର କି ଅନ୍ତ ନାହିଁ, ସେ ହେଲେ ସତ୍ ପଦାର୍ଥ। ମୋର ଏଇ ସ୍ଥୂଳ ଶରୀରଟା କଣ ଅନ୍ତ ନାହିଁ? ଏଇ ସ୍ଥୂଳ ଶରୀରଟା ତ ହଉଛି ବିନାଶଶୀଳ, ଆଜି ଅଛି କାଲିକି ନଥିବ, ଏହା ଆଗରୁ ମଧ୍ୟ ନଥିଲା, ତେବେ ୟାକୁ ସତ୍ କିପରି କୁହାଯିବ? ତଥାପି ଏଇ ଯୋଉ ଆମର ସୂକ୍ଷ୍ମ ଶରୀର ରହିଛି ଶରୀର ମଧ୍ୟରେ, ଯୋଉଟା କି ହଉଛି ମନ ପ୍ରଧାନ, ଏହାର ମୁଖ୍ୟ ହଉଛି କିଏ? ନା ଏଇ ଲିଙ୍ଗ ଶରୀର ବା ସୂକ୍ଷ୍ମ ଶରୀରର ମୁଖ୍ୟ ହଉଛି ମନ। ମନ ହିଁ ସବୁର କାରଣ। ତେଣୁ ଏଇ ମନ ଯୁକ୍ତ ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର ଯେତେବେଳେ ଏଇ ସ୍ଥୂଳ ଶରୀର ଠାରୁ ଅଲଗା ହେଇଯିବ ଏବଂ ପ୍ରକୃତିରେ ମିଶିଯିବ, ପ୍ରକୃତି ଲୀନେ ଗୁଣ ଲିଙ୍ଗ, ଅର୍ଥାତ୍ ପ୍ରକୃତିରେ ଲୀନ। ପ୍ରକୃତି କଣ ନା ପ୍ରକୃତିରୁ ତ ଏଇ ସବୁ ସୃଷ୍ଟି ହେଇଛି। ତେଣୁ ପ୍ରକୃତି ତାର ମୂଳ କାରଣ ଅର୍ଥ ହେଲା ମନର ମୂଳ କାରଣ। ଯେତେବେଳେ ଏଇ ସୂକ୍ଷ୍ମ ଶରୀର ପ୍ରକୃତି ସହିତ ମିଶିଗଲା, ଅର୍ଥାତ୍ ସ୍ଥୂଳ ଶରୀରରୁ ଅଲଗା ହେଇଗଲା, ସେତେବେଳେ କଣ ଏଇ ମଣିଷ ମନରେ ଯେଉଁ ଦ୍ୱୈତ ଭାବନା ଥାଏ ତାହା ଦୂର ହେଇଯାଏ ଏବଂ ପ୍ରାଣୀକୁ ବା ଜୀବକୁ କଣ ଲାଗେ, ଏଇ ସଂସାରରେ ଏକମାତ୍ର ପରମାତ୍ମା ହିଁ ହଉଛନ୍ତି ସତ୍ୟ ବସ୍ତୁ, ଏକ ବିନା ଦ୍ୱିତୀୟ କେହି ନାହାନ୍ତି, ସେ ହିଁ ଏକମାତ୍ର ବସ୍ତୁ ଯେ କି ହଉଛନ୍ତି ଅଦ୍ୱିତୀୟ ବୋଲି କୁହାଯାଏ, ନ ଦ୍ୱିତୀୟ ଅଦ୍ୱିତୀୟ। ତେଣୁ ଏଇ ଦ୍ୱୈତ ଭାବ, ଦ୍ୱୈତ ମାନେ ଦୁଇ ଭାବ, ଅର୍ଥାତ୍ ସତ୍ ପଦାର୍ଥ ଦୁଇଟା, ମୁଁ ମଧ୍ୟ ସତ୍ ପରମାତ୍ମା ମଧ୍ୟ ସତ୍, ଏଇଟା ସମ୍ଭବ ନୁହେଁ। ଏକମାତ୍ର ପରମାତ୍ମା ହିଁ ଏଇ ସଂସାର ହିଁ ସତ୍, ଏବଂ ଆମର ଏଇ ସବୁ ଯାହା ଦେଖୁଛେ ସବୁ ହଉଛି ଅସତ୍। ତେଣୁ ଏଇ ଭାବନାଟା ମନରେ ଆଉ ରହେ ନାହିଁ। କେତେବେଳେ? ଯେତେବେଳେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ଅଲଗା ହେଇ ପ୍ରକୃତିରେ ଲୀନ ହୋଇଯାଏ ବା ମିଶିଯାଏ। ଏଇ କଥାଟା ପୁଣି ଆମେ ପଢିବା ଆଗକୁ ଅଛି। ଏହିପରି ଭାବରେ ଯେତେବେଳେ ଏଇ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବିଚ୍ଛିନ୍ନ ହେଇଯାଏ, ସେତେବେଳେ ଏଇ ଶୋକ ଏବଂ ସମ୍ଭ୍ରମ, ସମ୍ଭ୍ରମ ମାନେ ଭ୍ରମ, ଅର୍ଥାତ୍ ଯେଉଁ ଭ୍ରମ ବା ଭୁଲ ଧାରଣା ଥାଏ ମୋର ଶରୀରଟା ହଉଛି ସତ୍ ବୋଲି, ସେଇ ଭୁଲ ଧାରଣା ମଧ୍ୟ ଚାଲିଯାଏ ଯେତେବେଳେ ଲିଙ୍ଗ ଶରୀର ସ୍ଥୂଳ ଶରୀର ଠାରୁ ପୃଥକ ହୋଇଯାଏ। ପ୍ରକୃତରେ ଏଇଟା କଣ ନା ସ୍ଥୂଳ ଶରୀର ଲାଗି ହିଁ ଆମେ ଏଇ ବିଭିନ୍ନ ପ୍ରକାର କର୍ମ କରୁଛେ। ଏଇ ଲିଙ୍ଗ ଶରୀର ଯେଉଁ କାମ କରଉଛି ସ୍ଥୂଳ ଶରୀର ଦ୍ଵାରା, ଏହାର ମୁଖ୍ୟ କାରଣ ହଉଛି ମନ। ମନ ଯଦି ନିର୍ଦ୍ଦେଶ ଦେଉନଥାନ୍ତା ତେବେ କୌଣସି ଇନ୍ଦ୍ରିୟ ମାନେ ମଧ୍ୟ କାମ କରନ୍ତେ ନାହିଁ। ତେଣୁ ଇନ୍ଦ୍ରିୟ ମାନେ ଯେଉଁ ବିଭିନ୍ନ କାମ କରୁଛନ୍ତି, ପ୍ରକୃତରେ ତାର ପ୍ରେରଣା ଦାତା ହଉଛି ମନ। ମନ ଯେତେବେଳେ ପ୍ରେରଣା ଯୋଗାଉଛି ଇନ୍ଦ୍ରିୟ ମାନେ କାମ କରୁଛନ୍ତି, ନଚେତ୍ ଇନ୍ଦ୍ରିୟ ମାନେ କାମ କରନ୍ତେ ନାହିଁ। ତେଣୁ ଏଇ ସୂକ୍ଷ୍ମ ଶରୀରର ମନ ଯେତେବେଳେ ଅଲଗା ହେଇଯିବ, ଅର୍ଥାତ୍ ଏଇ ସଂସାରରୁ ପାର୍ଥିବ ଜଗତରୁ ନିଜକୁ ପୃଥକ କରିଦବ, ସେତେବେଳେ ମଣିଷ ଠାରେ ଆଉ ଏଇ ଦ୍ୱୈତ ଭାବନା ବା ବିକଳ୍ପ ଭ୍ରମ ରହେ ନାହିଁ ଏବଂ ଏକମାତ୍ର ପରମାତ୍ମା ହିଁ ସତ୍ୟ ବସ୍ତୁ, ସବୁଠାରେ ହିଁ ସେ ରହିଛନ୍ତି। ଏଇ ମନରେ ଏଇ ଭାବନା ଆସେ। ଅର୍ଜୁନଙ୍କ ମନରେ ମଧ୍ୟ ବର୍ତ୍ତମାନ ସେଇ ଭାବନା ଆସିଲା, ଅର୍ଥାତ୍ ସ୍ଥୂଳ ଶରୀର ଠାରୁ ସେ ଲିଙ୍ଗ ଶରୀରକୁ ପୃଥକ କରିଦେଲେ। ଏହାପରେ କଣ ହେଇଛି ନା ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। କେତେ ସୁନ୍ଦର ଭାବରେ ଲେଖିଛନ୍ତି ପଦକୁ ମିଳେଇକି ଦେଖନ୍ତୁ, ଆପଣା ଅଂଶ ବଂଶ ହରି। ଆପଣା ଅଂଶ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଂଶରୁ ହିଁ ନିଜର ବଂଶକୁ ସୃଷ୍ଟି କରିଥିଲେ। ତେଣୁ ହରି ବୋଲେ ଏଇ ଜାଗାରେ ଭଗବାନ ନାହାନ୍ତି, ଏଇ ଜାଗାରେ ହରଣ କରି, ଅର୍ଥାତ୍ ଏଇ ଜାଗାରେ ଆପଣା ଅଂଶ ବଂଶ ହରି, ଆପଣା ବଂଶକୁ ଭଗବାନ ନିଜର ଅଂଶରୁ ଯେଉଁ ସୃଷ୍ଟି କରିଥିଲେ ସେହି ବଂଶକୁ ହିଁ ନଷ୍ଟ କରିଦେଲେ, ହରଣ କରିନେଲେ। ଯାଦବ ବଂଶୀ ମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରାଇ ଏବଂ ମରାମରି ସେମାନେ ଯେତେବେଳେ ହେଲେ ଏହିପରି ଭାବରେ ନଷ୍ଟ ହେଇଗଲେ। ତେଣୁ ସେଇ କଥା କୁହାଯାଇଛି, ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଭଗବାନ ଶ୍ରୀକୃଷ୍ଣ ଏପରି ନିଜର ବଂଶକୁ ବୁଡେଇ ଏବଂ ନିଜ ଧାମକୁ ବାହୁଡି ଗଲେ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି ଆତ୍ମନିବୃତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। ଏଇଟା ବି ଟିକେ ଆମେ ବୁଝିବା। କଣ ନା ଅର୍ଜୁନ ମୁଖୁ ଏହା ଶୁଣି, ଅର୍ଜୁନ ତ ଏଇ ସବୁ ଭଗବାନଙ୍କର କଥା, ଦ୍ୱାରକା ପୁରୀରେ କଣ କଣ ଘଟିଥିଲା ସବୁ କଥା ଆସିକି ବର୍ଣ୍ଣନା କଲେ। ତେଣୁ ଅର୍ଜୁନଙ୍କ ଠାରୁ ଏ କଥା ଶୁଣି କଣ ନା ଚୂଡ଼ାମଣି ନୃପ, ଚୂଡ଼ାମଣି ଅର୍ଥାତ୍ ଯୁଧିଷ୍ଠିର। ଯୁଧିଷ୍ଠିର କଣ ହେଲା ତାଙ୍କ ମନରେ? ନିର୍ବେଦ। ନିର୍ବେଦର ଅର୍ଥ କଣ? ନିହିବେଦ। ନିର୍ବେଦର ଅର୍ଥ ହେଲା କଣ ନା ନୈରାଶ୍ୟ, ଆଶା ଶୂନ୍ୟ ବା ଆତ୍ମଗ୍ଲାନି। ମନରେ ତାଙ୍କର ବହୁତ କଷ୍ଟ ଆସିଲା, ଗ୍ଲାନି ଆସିଲା ଏବଂ ନୈରାଶ୍ୟ ଭାବ, ଅର୍ଥାତ୍ ଏଇ ସଂସାରରୁ କିଛି ପାଇବା ପାଇଁ ତାଙ୍କର ଆଉ ଆଶା ରହିଲା ନାହିଁ, ସେ ନିରାଶୀ ହୋଇଗଲେ। ଅର୍ଥାତ୍ ଯେଉଁ ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କର ଆଶ୍ରୟ ଥିଲେ, ସେ ତ ଆଉ ନାହାନ୍ତି। ତେଣୁ ତାଙ୍କ ମନରେ ନୈରାଶ୍ୟ ଭାବ ଜାଗ୍ରତ ହେଲା, ସେ ନିରାଶ ହେଇଗଲେ। ଏବଂ ତାପରେ କଣ କଲେ? ଆତ୍ମା ନିବୃତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। ଆତ୍ମା ନିବୃତ ଜ୍ଞାନ ମାର୍ଗେ, ଆମର ଦୁଇଟି ମାର୍ଗ ରହିଛି, ଗୋଟିଏ ହଉଛି ପ୍ରବୃତ୍ତି ମାର୍ଗ, ଗୋଟିଏ ହଉଛି ନିବୃତ୍ତି ମାର୍ଗ। ଆମେ ଏଇଟା ଆଗରୁ ପଢିଛେ। ପ୍ରବୃତ୍ତି ମାର୍ଗ କଣ? ଆମେ ଏଇ ସାଂସାରିକ ବିଷୟ ଭୋଗରେ ଆମେ ଲାଗିଯିବାଟା ହେଲା ପ୍ରବୃତ୍ତି ମାର୍ଗ, ଏବଂ ସେଇଥିରୁ ଦୂରେଇ ଯାଇ ଜ୍ଞାନ ମାର୍ଗ ଆଡକୁ ଯିବା, ଭଗବାନଙ୍କ ଆଡକୁ ଯିବା, ତାକୁ କହନ୍ତି ନିବୃତ୍ତି ମାର୍ଗ। ତେଣୁ ସେଇ ନିବୃତ୍ତି ମାର୍ଗ ଆପଣେଇକି ସେ ଜ୍ଞାନ ମାର୍ଗକୁ ଅବଲମ୍ବନ କଲେ କିଏ ନା ଯୁଧିଷ୍ଠିର। ତେଣୁ ଏହା ପରେ ସେଇ ଜ୍ଞାନ ମାର୍ଗକୁ ଅବଲମ୍ବନ କରି ସେ କଣ କଲେ? ଏଥର ସ୍ୱର୍ଗ ମାର୍ଗରେ ଚାଲିଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଯେଉଁ ରାସ୍ତା ପଡିଛି ତାହା ସେଇ ରାସ୍ତାରେ ପ୍ରସ୍ଥାନ କରିବା ପାଇଁ ଏଥର ସେ ନିଶ୍ଚୟ କଲେ, ମନରେ ବିଚାର କଲେ ଯେ ନାଇଁ ଆଉ ରହିବାର ଆବଶ୍ୟକତା ନାହିଁ, ଭଗବାନ ଶ୍ରୀକୃଷ୍ଣ ତ ବି ଚାଲିଗଲେ, ତେଣୁ ଆମେମାନେ ମଧ୍ୟ, ମୁଁ ମଧ୍ୟ ଏଥର ସ୍ୱର୍ଗ ମାର୍ଗର ଅବଲମ୍ବନ କରିବି। ଏଇ କଥାଟା ନିଜେ ନିଜ ମନରେ ନିଷ୍ପତ୍ତି ନେଲେ। ତାପରେ କଣ କଲେ ଆମେ ଆଗକୁ ପଢିବା। ଜୟ ଜଗନ୍ନାଥ। କୁନ୍ତି ଯେ ନିଜ ପୁରେ ଥିଲା, ଗୋବିନ୍ଦ ବିଯୋଗ ଶୁଣିଲା, ତକ୍ଷଣେ ପାଇ ଜ୍ଞାନ ଗୋବିନ୍ଦ ଭାବେ ହେଲାଲୀନ। ଯେ ଦେହ ଭୂମି ଭାର ନାସେ, ଧରି ଜନ୍ମିଲେ ଯଦୁବଂଶେ, ଭାରାନୀ ବାରି ତା ସଙ୍ଗରେ, କଣ୍ଟକ ଜେନେ କଣ୍ଟକରେ, ମଚ୍ଛାଦି ରୂପ କୁଜେ ମନ୍ତେ, ଧରି ଛାଡ଼ଇ କାର୍ଯ୍ୟନ୍ତେ। ଯେସନେ ନଟ ରୂପ ଧରେ, କ୍ଷଣକୁ କ୍ଷଣ ଆନ କରେ, ଭୂଭାର କ୍ଷୟ ଯେ ଦେହେଣ, ସେ ଦେହ କଲେ ଅନ୍ତର୍ଧ୍ୟାନ। ଯେବେ ଗୋବିନ୍ଦ ମହିତେ ଜୀ, ସ୍ୱଭାବେ ନିଜ ଧାମ ଭଜି, ତାହା ମହିମା ନରଲୋକେ, ସାଧବେ ଏକ କୁଆରକେ। କହି ତରିଲେ ଭଗବନୁ, କଳିଆ ଗମନ କଳିଆ ଗମ ସେହି ଦିନୁ। ବିରାମ ବିରାମ। ଜୟ ଜଗନ୍ନାଥ। ପ୍ରତ୍ୟେକ ଶବ୍ଦ ଅତି ସୁନ୍ଦର ଭାବରେ ପାଠ କରୁଛନ୍ତି, ପ୍ରତ୍ୟେକ ଶବ୍ଦର ଜୋର ରହିଛି, ଗୁରୁତ୍ୱ ରହିଛି। ଏବେ ମହାରାଜ ଯୁଧିଷ୍ଠିର କଣ କଲେ ନା ସ୍ଥିର କଲେ ମନରେ ଏଥର ସ୍ୱର୍ଗକୁ ସେ ମଧ୍ୟ ଗମନ କରିବେ। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା। ଅର୍ଜୁନ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ମା ବି ଅଛନ୍ତି, କୁନ୍ତି ଅଛନ୍ତି, ତେଣୁ ସେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ବାହୁଡ଼ି ଯିବା କଥା ଏବଂ ଯଦୁବଂଶୀ ମାନଙ୍କର ବିନାଶ କଥା ମଧ୍ୟ ଶୁଣିପାରିଲେ। ତେଣୁ କଣ ସେ କଲେ? ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ନୀଳ। କୁନ୍ତି ସବୁବେଳେ ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରିତା ଥିଲେ, ସବୁବେଳେ ତାଙ୍କୁ ହିଁ ସ୍ମରଣ କରୁଥିଲେ। ସେ ତାଙ୍କ ଯୋଗୁଁ ହିଁ ତାଙ୍କର ପୁଅମାନେ ରକ୍ଷା ପାଇଗଲେ। ସବୁଥିରେ ହିଁ ସକଳ ପ୍ରକାର ବିପଦରୁ ପାଣ୍ଡବ ମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ସାହାଯ୍ୟ କରିଥିଲେ। ତେଣୁ କୁନ୍ତିଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ହୃଦୟରେ ହିଁ ନିବିଡ଼ ଭକ୍ତି ଭାବ ଥିଲା। ସେଇ ଅନନ୍ୟ ଭକ୍ତି ଭାବ ହେତୁ ଯେତେବେଳେ ସେ ଶୁଣିଲେ ଅର୍ଜୁନଙ୍କ ଠାରୁ ଯେ ଏଇ ସବୁ ବିଷୟ, ସେତେବେଳେ ତାପରେ ସେ କଣ କଲେ? ସାଙ୍ଗେ ସାଙ୍ଗେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଭାବରେ ବା ଭକ୍ତିରେ ନିଜକୁ ଲୀନ କରିଦେଲେ। ଅର୍ଥାତ୍ ଏଇ ସାଂସାରିକ ମୋହ ମାୟାରୁ ମନକୁ, ଚିତ୍ତକୁ ଏବଂ ହୃଦୟକୁ ଦୂରେଇ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମନ ଲଗେଇ ଦେଲେ। ଏତେ ଗଭୀର ଭାବରେ ସେ ସେଇଥିରେ ନିମଗ୍ନ ହେଇଗଲେ, ଯାହା ଫଳରେ କି ପରବର୍ତ୍ତୀ ସମୟରେ ସେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଧାମ ମଧ୍ୟ ପ୍ରାପ୍ତ ହୋଇଥିଲେ। ଏଇ କଥାଟା ବର୍ତ୍ତମାନ କୁନ୍ତି ଏଇଟା ବିଚାର କଲେ, କୁନ୍ତି ଏପରି ଭାବରେ କଲେ। ତାପରେ କଣ ହେଲା? ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ, ଭାରା ନିବାରି ତା ସଙ୍ଗରେ କଣ୍ଟକ ଯେନେ କଣ୍ଟ କରେ। ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ। ଏଇ ପୃଥିବୀର ଭାର, ପୃଥିବୀର ଦୁଃଖ, ପୃଥିବୀର କଷ୍ଟ, ଯେଉଁଟା କି ଏଇ ଅତ୍ୟାଚାରୀ ରାଜାମାନଙ୍କ ଦ୍ୱାରା ହିଁ ହୋଇଥିଲା, ସେହି ପୃଥିବୀର ଦୁଃଖକୁ ଲାଘବ କରିବା ପାଇଁ ହିଁ ଭଗବାନ ଦେହ ଧାରଣ କରିଥିଲେ ଏବଂ ଯଦୁ ବଂଶରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଧରି ଆବିର୍ଭାବ ହେଇଥିଲେ। ତେବେ ଏବଂ ଭାରା ନିବାରୀ ଏବଂ ସେଇ ଭଗବାନ ଯେଉଁ ଯଦୁବଂଶରେ ଜନ୍ମ ହେଲେ ଶ୍ରୀକୃଷ୍ଣଙ୍କ ରୂପରେ, ସେ ହିଁ ଏଇ ପୃଥିବୀର ଭାର ବା କଷ୍ଟ ଯାହା ପୀଡ଼ା ଥିଲା ପୃଥିବୀ ମାର, ସବୁ ହିଁ ନିବାରଣ କଲେ, ତାହା ସଂହାରଣ କରିଦେଲେ। ଏବଂ କଣ୍ଟକ ଯଦୁବଂଶ ଧରି ଜନ୍ମିଲେ ଯଦୁବଂଶେ ଭାରା ନିବାରୀ ତା ସଙ୍ଗରେ, ଏଇ ଯଦୁବଂଶକୁ ମଧ୍ୟ ସଂହାର କରିଦେଲେ। ପୃଥିବୀର ଭାରା ଦୂର କଲେ, ତା ସହିତ ଯଦୁବଂଶକୁ ମଧ୍ୟ ନିପାତ କରିଦେଲେ। କଣ୍ଟକ ଯେହ୍ନେ କଣ୍ଟକରେ। ତେବେ ଏଇ ଜାଗାରେ କଣ୍ଟାରେ ଯେପରି ଆମେ କଣ୍ଟାକୁ କାଢୁ, ପାଦରେ କଣ୍ଟା ଯଦି ପଶିଛି ଆଉ ଗୋଟିଏ କଣ୍ଟା ଆଣି ଆମେ ତାକୁ ବାହାର କରିଥାଉ, ସେଇପରି ଭାବରେ ଭଗବାନ ଏଇ ଜାଗାରେ କଣ୍ଟା କିଏ? ଦୁଇଟା ଯାକ ହେଲା। ଏକରେ ପ୍ରଥମ କଣ୍ଟା ହେଲା କିଏ ନା ଏଇ ଯଦୁବଂଶୀ ମାନେ। ଦ୍ୱିତୀୟ କଣ୍ଟା ହେଲେ କଣ? ଯୋଉଟା କି ଯେଉଁ କଣ୍ଟାରେ ତାହାକୁ କାଢୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣ। ତେଣୁ ଏଇ ଯଦୁବଂଶୀ ମାନେ ହେଲେ ଏଇ ସଂସାର ପାଇଁ ପ୍ରଥମ କଣ୍ଟା, ଏବଂ ଯେଉଁ ଯଦୁବଂଶୀ ମାନଙ୍କୁ ଭଗବାନ ଯିଏ ସଂହାର କଲେ ସିଏ ହେଲେ ଦ୍ୱିତୀୟ କଣ୍ଟା। ସେହି କଣ୍ଟାରେ କଣ୍ଟାକୁ ହିଁ ସେ ବାହାର କଲେ, ନଷ୍ଟ କରିଦେଲେ। ତେଣୁ ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଗୋଟିଏ କଣ୍ଟା ଏବଂ ତାଙ୍କର ବଂଶକୁ କୁହାଗଲା ଆଉ ଗୋଟିଏ କଣ୍ଟା। କାହିଁକି ତାକୁ କଣ୍ଟା କାହିଁକି କୁହାଯାଉଥିଲା ନା କଣ୍ଟା ଯେପରି ପାଦରେ ଆମର ପଶିଲେ ଆଘାତ ଆମେ କଷ୍ଟ ପାଉଥାଉ, ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ୟ କରିଥିଲେ ତାଙ୍କର ଏଇ ଆତ୍ମୀୟ ସ୍ୱଜନ ମାନେ ଏପରି ଭାବରେ ଉତ୍ପାତ କରୁଥିଲେ, ଏପରି ଭାବରେ ଉଦ୍ଧତ ହେଇଥିଲେ, ଦୁଷ୍ଟାମି କରୁଥିଲେ, ଖଳ ଥିଲେ, କେବଳ ତାଙ୍କର ବାହୁବଳ ଯୋଗୁ ପରାକ୍ରମ ଯୋଗୁ ସେ ଭାବିଲେ ମୁଁ ଏଇ ସଂସାରରୁ ଚାଲିଗଲା ପରେ ଏମାନଙ୍କର ଦୌରାତ୍ମ୍ୟ ଅଧିକ ମାତ୍ରାରେ ବଢିଯିବ, ମୁଁ ପୃଥିବୀର ଭାରତ ହରଣ କରିବା ପାଇଁ କମେଇବା ପାଇଁ ଆସିଲି, ପୃଥିବୀର ଭାର ହରଣ କରିବା ସହିତ ଏମାନେ ଯଦି ପୁନର୍ବାର ଏଇ ପୃଥିବୀକୁ ଅଧିକ ହିଁ କଷ୍ଟ ଦେବେ, ତେଣୁ ମୋର ଉଦ୍ଦେଶ୍ୟ କଣ ସଫଳ ହେଲା, ତେଣୁ ଏମାନଙ୍କୁ ହିଁ ମୁଁ ସଂହାର କରିଦେବି, ବିନାଶ କରିଦେବି ଏବଂ ତାପରେ ଯିବି। ସେଇ କଥାଟାକୁ ଜଗନ୍ନାଥ ଦାସ ଲେଖିଛନ୍ତି, କଣ୍ଟକ ଯେନେ କଣ୍ଟକରେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ନିଜେ କଣ୍ଟା ହୋଇ ନିଜର ବଂଶୀ ଯେଉଁମାନେ କଣ୍ଟା ଭଳିଆ ଥିଲେ ସେମାନଙ୍କୁ ହିଁ ସଂହାର କରି ଦେଇଥିଲେ। ତାପରେ ମତ୍ସ୍ୟାଦି ରୂପକୁ ଯେମନ୍ତେ ଧରି ଛାଡ଼ଇ କାର୍ଯ୍ୟନ୍ତେ, ମତ୍ସ୍ୟାଦି କେବଳ ମତ୍ସ୍ୟ ନୁହେଁ, ମତ୍ସ୍ୟ ଆଦି। ତେଣୁ ଏଇ ମତ୍ସ୍ୟ, କଚ୍ଛପ, ବରାହ ଇତ୍ୟାଦି ଇତ୍ୟାଦି ଯେତେ ଭଗବାନଙ୍କର ଅବତାର ହେଇଛି, ଯେତେବେଳେ ଯେଉଁ ଅବତାର ଗ୍ରହଣ କରି ଭଗବାନ ଏଇ ଧରା ପୃଷ୍ଠକୁ ଆସିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ସାଧନ କରି ପୁଣି ଫେରି ଯାଇଛନ୍ତି ନିଜ ଧାମକୁ, ସେହିପରି ଭାବରେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ, ନିଜର କାର୍ଯ୍ୟ ସରିଗଲା ପରେ, ନିଜର ଉଦ୍ଦେଶ୍ୟ ଅବତାର ଗ୍ରହଣ କରିବାର ଉଦ୍ଦେଶ୍ୟ ଯେତେବେଳେ ସରିଯାଏ, ଭଗବାନ ପୁନର୍ବାର ଚାଲି ଯାଆନ୍ତି, ସ୍ୱଧାମ ବାହୁଡ଼ି ଯାଆନ୍ତି। ତେବେ ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ, ନଟ ରୂପ ଅର୍ଥାତ୍ ଅଭିନେତା ବା ନାଟୁଆ ଯେପରି ଅଭିନୟ କରିବା ପାଇଁ ତାକୁ ଥରକୁ ଥର ସେ ବେଶ ବଦଳାଉଥାଏ, ଯେଉଁଟା ଦରକାର ସେହି ଅନୁରୂପର ସେ ବେଶ ବଦଳାଏ, ସେହିପରି ଭଗବାନ ଏହିପରି ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ବେଶ ଧାରଣ କରିଛନ୍ତି, ଯେଉଁ ପ୍ରକାର କି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆମର ଅବତାର କଥା ଆମେ ପଢୁଛେ। ଏହିପରି ଭାବରେ ନଟ ଭଳିଆ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି ଏବଂ ସେହି ରୂପକୁ ମଧ୍ୟ ସେ ଅପହୃତ କରି ନେଇଛନ୍ତି। ଏହିପରି ଭାବରେ ଭୂଭାର କ୍ଷୟ ଯେ ଦେହେନ ସେ ଦେହ କଲେ ଅନ୍ତର୍ଧ୍ୟାନ, ଭଗବାନ ଶ୍ରୀକୃଷ୍ଣ ଏହି ପୃଥିବୀର ଭାର ଲାଘବ କରିବା ପାଇଁ ଆସିଲେ, ତାହା ମଧ୍ୟ ସଫଳ କରିଦେଲେ, ତାହା ମଧ୍ୟ ନିଜର କାର୍ଯ୍ୟରେ ପ୍ରକାଶ କଲେ ଏବଂ ପୁନର୍ବାର ଅନ୍ତର୍ଧ୍ୟାନ ହୋଇଗଲେ, ଏହି ଧରାଧାମରୁ ଅନ୍ତର୍ହିତ ହେଇ ନିଜର ଗୋଲୋକ ଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଏହାପରେ କଣ ହେଲା ନା, ଯେବେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି, ତାର ତାହା ମହିମା ନରଲୋକେ ସାଧବେ ଏକକୁ ଆରକେ, କହି ତରିଲେ ଭବବନୁ କଳି ଆଗମ ସେହି ଦିନୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋବିନ୍ଦ ବୋଲି ଆମେ କହୁଛେ, ସେଇ ପୃଥିବୀ ତ୍ୟାଗ କରି ଯେତେବେଳେ ନିଜର ସ୍ୱର୍ଗ ଲୋକକୁ ବା ଗୋଲୋକ ଧାମକୁ ସେ ଚାଲିଗଲେ, ତାପରେ କଣ ହେଇଛି, କଳି ଆସି ଯାଇଛି। ଏ ପୃଥିବୀରେ କଳିର ପ୍ରବେଶ ହେଇଛି, କଳି ଯୁଗ ଏଇ ପୃଥିବୀକୁ ପ୍ରବେଶ କରିଛନ୍ତି। ତେଣୁ ଏଇ କଳି ଯୁଗରେ କଣ କରାଯାଏ, ଏଇ କଳି ଯୁଗରେ ତରିବା ପାଇଁ କଣ ମାଧ୍ୟମ ନା, ସାଧବେ ଏକକୁ ଆରକେ କହି ତରିଲେ ଭବ ବନୁ କଳି ଆଗମ ସେଇ ଦିନୁ। ଅର୍ଥାତ୍ ସାଧବେ ଯେଉଁମାନେ ପ୍ରକୃତରେ ସାଧୁ ସ୍ୱଭାବ, ସତ୍ପୁରୁଷ, ମହାପୁରୁଷ ମାନେ ବା ଭକ୍ତଜନ ମାନେ, ଏଇମାନଙ୍କୁ କୁହାଯାଇଛି ସାଧବ, ମାନେ ସାଧୁ ପୁରୁଷ, ଯେଉଁମାନଙ୍କର ସ୍ୱଭାବ ହିଁ ସତ୍, ସତ୍ପୁରୁଷ ମାନେ, ସଜ୍ଜନ ମାନେ। ସେମାନେ କଣ କଲେ, ପରସ୍ପର ମଧ୍ୟରେ ଭଗବାନ ଚାଲିଯିବା ପରେ କଳିଯୁଗ ଆସିଗଲା। ତେଣୁ ଏଇ କଳିଯୁଗରୁ କିପରି ରକ୍ଷା ପାଇବେ ନା, ଏଇ ସାଧୁ ମାନେ କଣ କଲେ, ଏଇ ମହତ୍ ଜନ ମାନେ ସଂସାରରୁ କିପରି ତରିବେ ନା, ପରସ୍ପର ମଧ୍ୟରେ ଭଗବାନଙ୍କର ସେଇ ଯଶ କୀର୍ତ୍ତି, ଯେଉଁ ଗୁଣ ମହିମା ପ୍ରତିଷ୍ଠା କରି ଭଗବାନ ଚାଲି ଯାଇଥିଲେ, ସେହି କଥାକୁ ପରସ୍ପର ମଧ୍ୟରେ ଆଲୋଚନା କରି ତର୍କ କରି ଏହିପରି ଭାବରେ କୁହାକୁହି ହୋଇ ସେଥିରୁ ଯେଉଁ ଆନନ୍ଦ ପାଇଲେ, ଭକ୍ତି ରସ ପାଇଲେ, ତଦ୍ୱାରା ସେମାନେ ମଧ୍ୟ ଏଇ ସଂସାର ସାଗରରୁ, ଯୋଉଟା କି ଭବ ବନୁ ଅର୍ଥାତ ଭବ ଜଳରୁ, ସଂସାର ଜଳରୁ ସେମାନେ ମଧ୍ୟ ପାରି ହୋଇଗଲେ। କିପରି ନା, ଭଗବାନଙ୍କର ଲୀଳା କର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା କରିଥିଲେ, ସେଇ ସବୁ କଥା ତାଙ୍କର ପରସ୍ପର ମଧ୍ୟରେ ଆଲୋଚନା କରି, ବିଚାର କରି, ପରସ୍ପର ମଧ୍ୟରେ କୁହାକୁହି ହୋଇ ଏପରି ଭାବରେ ସେମାନେ ଆନନ୍ଦ ପାଇଲେ, ଭକ୍ତିରସ ଲାଭ କଲେ, ଯଦ୍ୱାରା ସେମାନେ ଏଇ ସଂସାରରୁ ମୁକ୍ତି ମଧ୍ୟ ପାଇଗଲେ। ଅର୍ଥାତ୍ ଏଇ ଜାଗାରେ ଜଗନ୍ନାଥ ଦାସ ଲେଖିଛନ୍ତି କଣ, ଏଇ କଳିଯୁଗ ତ ବର୍ତ୍ତମାନ ଚାଲିଛି, ଏଇ କଳିଯୁଗରୁ ରକ୍ଷା ପାଇବା ପାଇଁ ହେଲା କଣ ନା, ଭଗବାନଙ୍କର ନାମ ଗୁଣ ଏଇ ସବୁ ପରସ୍ପର ମଧ୍ୟରେ ଚର୍ଚ୍ଚା ଆଲୋଚନା କରିବା, ଅର୍ଥାତ୍ ସତ୍ସଙ୍ଗ କରିବା, ଯାହାକି ବର୍ତ୍ତମାନ ଆମେ ଯେଉଁଠି ଯୋଗ ଦେଇଛେ। ଜୟ ଜଗନ୍ନାଥ। ଆଗକୁ ଏବେ ଯିବା। କନକ ଭଉଣୀ ପଢିବେ? କନକ ଭଉଣୀ ଆଜ୍ଞା। ମେସେଜ କରି। ଆଜ୍ଞା ଭାଇ, ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି। ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀ ଏ କଳିର ପ୍ରବେଶେ। ନିଷ୍ଠୁର ଚିତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି। ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ନରଲୋକେ ସ୍ଥାପିଲେ ନୃପ ଅଭିଷେକେ। ବିରାମ। ଜୟ ଜଗନ୍ନାଥ। ତାପରେ ଆଗକୁ ଯିବା, ଏଇଟା ଟିକେ ବୁଝେଇଦବା। ଏହାପରେ କଣ ହେଲା? ସକଳ ଦୋଷ ହେତୁ ଯହିଁ ବେଦ ଶାସ୍ତ୍ର ପୁରାଣ ଶାସ୍ତ୍ରେ କହି। ଆମେ ତ କହିଲେ ଭଗବାନ ଶ୍ରୀକୃଷ୍ଣ ଯେଉଁଦିନ ଏଇ ସଂସାରରୁ ବିଦାୟ ନେଇକି ସ୍ୱଧାମ ବାହୁଡ଼ି ଗଲେ, କଳିର ହିଁ ପ୍ରବେଶ ହେଲା ଏଇ ପୃଥିବୀରେ। ତେଣୁ କଣ ହେଲା? ଏଇ ବେଦ ପୁରାଣ ଶାସ୍ତ୍ରରେ କଣ କୁହାଗଲା ନା ଏଇ କଳି ଯୁଗର କଣ କଣ ଦୋଷ ରହିଛି, କଣ କଣ କ୍ଷତି ଏଇ ରହିଛି, ଅମଙ୍ଗଳ ଚିହ୍ନ କଣ ରହିଛି ଏଇ କଳି ଯୁଗରେ, ଏଇ ବେଦ ପୁରାଣ ଶାସ୍ତ୍ର ମାନଙ୍କରେ କୁହାଯାଇଛି। ତେଣୁ ବର୍ତ୍ତମାନ ଧର୍ମର ନନ୍ଦନ ତା ଦେଖି ଧର୍ମର ନନ୍ଦନ କଣ ଦେଖିଲେ ନା ଯୁଧିଷ୍ଠିର ବର୍ତ୍ତମାନ ଏଇ କଳିର ପ୍ରବେଶ ହେବାରୁ କଣ ଦେଖିଲେ ନା ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀଏ କଳିର ପ୍ରବେଶେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ତେବେ ବର୍ତ୍ତମାନ କଳି ପ୍ରବେଶ ହେବାରୁ କଳିର ଯେଉଁ ଦୋଷ ଶାସ୍ତ୍ର ପୁରାଣ ମାନଙ୍କରେ ଲେଖାଯାଇଛି, ବର୍ତ୍ତମାନ ମହାରାଜ ଯୁଧିଷ୍ଠିର ମଧ୍ୟ ତାହା ସବୁ ଲକ୍ଷ୍ୟ କଲେ। କଣ ନା କଳି ଆସିକି ଲୋକମାନଙ୍କ ମଧ୍ୟରେ ପ୍ରବେଶ କଲାଣି, ଗାଁ ଗଣ୍ଡା ସହର ବଜାର ଏବଂ ପ୍ରାଣୀ ମାନଙ୍କର ହୃଦୟକୁ ମଧ୍ୟ ପ୍ରବେଶ କରିଛି। ସକଳ ପୁରେ ପ୍ରାଣୀ ଚିତ୍ତେ, ସମସ୍ତଙ୍କ ଘରେ ମଧ୍ୟ କଳିର ପ୍ରବେଶ, ସମସ୍ତଙ୍କ ହୃଦୟ ଚିତ୍ତରେ କଳି। ତେଣୁ ଲୋକମାନଙ୍କ ଠାରେ କଣ ସ୍ୱଭାବ ଦେଖାଦେଲାଣି ନା ଲୋଭ କପଟ ଦମ୍ଭ, ଏସବୁ ହଉଛି କଳିର ଦୋଷ। ଆଉ କଣ? ପ୍ରାଣୀ ହିଂସନେ ଧର୍ମ ନାଶେ, ପ୍ରାଣୀ ପ୍ରତି ହିଂସା। ଆଜିକାଲି ଆମେ ଦେଖୁଛେ ଯାହାକି ସତ, ପ୍ରାଣୀ ହିଂସନେ, ପ୍ରାଣୀ ହିଁ ପ୍ରାଣୀକୁ ହିଂସା କରିବା, ତାର ଅନିଷ୍ଟ କରିବା। ହିଂସା କରିବା ମାନେ ଅନିଷ୍ଟ ଆଚରଣ କରିବା। ତେଣୁ ପ୍ରାଣୀ ମାନେ ବର୍ତ୍ତମାନ ପ୍ରାଣୀ ମାନଙ୍କ ପ୍ରତି ଅନିଷ୍ଟ ହିଂସା ଆଚରଣ କରୁଛନ୍ତି, ଅନିଷ୍ଟ କରୁଛନ୍ତି। ଲୋଭ କପଟ ଏବଂ ଅଧର୍ମ ମଧ୍ୟ ପ୍ରବେଶ କଲାଣି। ଆଉ କଣ ହେଇଛି? ନିଷ୍ଠୁର ଚିତ୍ତ ସର୍ବଜନ, କାହା ମନରେ ଆଉ ଦୟା ନାହିଁ, ସମସ୍ତେ ହିଂସା ଆଚରଣ କରୁଛନ୍ତି। ଅର୍ଥାତ୍ ସେଥିଲାଗି ନିଷ୍ଠୁର ଚିତ୍ତ, ହୃଦୟରେ କାହାର ଦୟା ନାହିଁ, କ୍ଷମା ଗୁଣ ନାହିଁ, ଏ ସବୁ ଚାଲିଗଲାଣି ଏଇ କଳି ଯୁଗରୁ। ଯୁଧିଷ୍ଠିର ମହାରାଜ ଏଇ ସବୁ ଯେତେବେଳେ ଦେଖିଲେ ଏଇ କଳିର ସବୁ ଦୋଷ, କଣ କଲେ? ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି। ଆଗରୁ ତ ସେ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ଆଗରୁ ନିଷ୍ପତ୍ତି କଣ ନେଇଥିଲେ ନା ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ, ସ୍ୱର୍ଗକୁ ବାହୁଡ଼ି ଯିବା ପାଇଁ। ସ୍ୱର୍ଗ ମାର୍ଗରେ ବର୍ତ୍ତମାନ ଚାଲିଯିବା ପାଇଁ ସେ ସ୍ଥିର କରିଥିଲେ। ବର୍ତ୍ତମାନ ଏଥର ମନେ ମନେ ସ୍ୱର୍ଗ ଗମନ ପାଇଁ ହିଁ ସବୁବେଳେ ତାଙ୍କର ମନରେ ସେଇ ଚିନ୍ତାଟା ଆସିଲା। କଳି ଯେପରି ପ୍ରବେଶ ହେଲା, ଏହିପରି ସବୁ ଲକ୍ଷଣ ଦେଖାଗଲା, ଦୋଷ ଦେଖାଗଲା ମନୁଷ୍ୟ ହୃଦୟରେ ଏବଂ ଗାଁ ଗଣ୍ଡା ବିଭିନ୍ନ ସ୍ଥାନ ମାନଙ୍କରେ। ତେଣୁ ବର୍ତ୍ତମାନ ସେ ସ୍ୱର୍ଗ ଯିବା ପାଇଁ ଅଧିକରୁ ଅଧିକା ତାଙ୍କ ମନରେ ଏପରି ଭାବରେ ଚିନ୍ତା ଆସିଗଲା। ସେଥିପାଇଁ ତାପରେ ପରୀକ୍ଷିତଙ୍କୁ ସେ ତାପରେ ଡକେଇଲେ। ପରୀକ୍ଷିତଙ୍କୁ ଆଣି ଦେଖିଲେ ପରୀକ୍ଷିତଙ୍କ ଠାରେ ରହିଛି ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି ଆତ୍ମାର ପ୍ରାୟ ତାକୁ ମଣି। ଆତ୍ମାର ପ୍ରାୟ ଅର୍ଥାତ୍ ନିଜ ଠାରେ ଯେଉଁ ସବୁ ଗୁଣ ରହିଥିଲା, ବିନୟ ଭାବ, ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରିବା, ଧର୍ମର କୁ ଆଧାର କରି ସମସ୍ତଙ୍କର ଏଇ ରାଜକାର୍ଯ୍ୟ ସମ୍ପାଦନ କରିବା, ନିଜ ଠାରେ ଯେଉଁ ଯେଉଁ ଗୁଣ ଥିଲା ଯୁଧିଷ୍ଠିରଙ୍କ ଠାରେ, ସେ ଦେଖିଲେ ଯେ ପରୀକ୍ଷିତଙ୍କ ଠାରେ ମଧ୍ୟ ସେହି ସବୁ ଗୁଣ ରହିଛି। ତେଣୁ ସକଳ ପ୍ରକାର ରାଜା ହେବାର ଚିହ୍ନ ବା ଲକ୍ଷଣ ତାହା ମଧ୍ୟ ସେ ଲକ୍ଷଣ ସେଇ ସବୁ ମଧ୍ୟ ଦେଖିଲେ। ଏହିପରି ବିନୟ ଭାବ, ରାଜା ହେବାର ସମସ୍ତ ଗୁଣ ଏବଂ ନିଜ ଠାରେ ମଧ୍ୟ ଯେଉଁ ଗୁଣ ଥିଲା ସେଇ ସବୁ ଗୁଣ ମଧ୍ୟ ପରୀକ୍ଷିତଙ୍କ ଠାରେ ରହିଥିଲା। ତେଣୁ ବର୍ତ୍ତମାନ ସେ କଣ ଚିନ୍ତା କଲେ, ତାକୁ ନିଜ ରାଜପଦରେ ନିଜର ରାଜମୁକୁଟ ତାକୁ ହିଁ ପିନ୍ଧେଇବେ। ସେ ତ ବର୍ତ୍ତମାନ ସେ ଚିନ୍ତା କଲେଣି ଯେପରିକି ସ୍ୱର୍ଗ ଗମନ କରିବେ ଯୁଧିଷ୍ଠିର। ତେଣୁ ଏଇ ପରୀକ୍ଷିତଙ୍କୁ ଅଭିଷିକ୍ତ କରିବା ପାଇଁ ହସ୍ତିନାପୁରର ରାଜଗାଦିରେ, ରାଜସିଂହାସନରେ ସେ ବିଭିନ୍ନ ତୀର୍ଥ କ୍ଷେତ୍ରରୁ ଜଳ ମଗାଇଲେ। ସେଇ ପବିତ୍ର ଜଳ ଏବଂ ପୁରୋହିତ ବ୍ରାହ୍ମଣ ମାନଙ୍କ ଦ୍ଵାରା ରାଜପଦରେ ତାଙ୍କୁ ଅଭିଷେକ କରାଇଲେ। ଅର୍ଥାତ୍ ହସ୍ତିନାପୁରର ରାଜମୁକୁଟ ପରୀକ୍ଷିତଙ୍କ ମୁଣ୍ଡରେ ବା ମସ୍ତକରେ ପିନ୍ଧାଇ ଦେଲେ। ଏହାପରେ ଆମେ ଆଉ ଟିକେ ଆଗକୁ ଯିବା। ଜୟ ଜଗନ୍ନାଥ। ହେମାଙ୍ଗିନୀ ନାନୀ କରିଦିଅ। ଯାଦବ ବଂଶେ ଶେଷେ ଥିଲା ବଜ୍ର ଯେ ଅନିରୁଦ୍ଧ କଳା, ମଥୁରାପୁରେ ଧର୍ମ ଚାଟେ ସାପିଲେ ସୁରସେନ ପାଟେ, ସକଳ ଭୋଗ ଦୂର କରି ଶରୀର ବଧ ପରିହରି, ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି, ଜ୍ଞାନ ଗୋଚରେ ଶୁନି ପୁଣ ତକ୍ଷଣେ ଧର୍ମର ନନ୍ଦନ, ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର, ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି। ଏଇଠି ବିରାମ ଦେବା ଆଜି ସମୟ ହିସାବରେ, ଏଇଠି ଆଜି ବିରାମ ଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ କଣ ହେଲା ନା ଯାଦବ ବଂଶରେ ଆଉ କିଏ ଥିଲେ ନା ଅନିରୁଦ୍ଧଙ୍କର ପୁତ୍ର ବଞ୍ଚିଥିଲେ। ତେଣୁ ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା। ତେଣୁ ଅନିରୁଦ୍ଧଙ୍କର ପୁତ୍ର ଆମେ ତ ଜାଣିଛେ ଭଗବାନଙ୍କର ପୁତ୍ର ହେଲେ କିଏ ନା ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁତ୍ର ହେଲେ କିଏ ଅନିରୁଦ୍ଧ, ଅନିରୁଦ୍ଧଙ୍କର ପୁତ୍ର ହେଲେ କିଏ ନା ବଜ୍ରନାଭ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରପୌତ୍ର ହେଲେ ବଜ୍ରନାଭ। ବର୍ତ୍ତମାନ ବଜ୍ରନାଭଙ୍କୁ ଏଇ ଯୁଧିଷ୍ଠିର କଣ କଲେ ନା ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁର ସେନ ପାଟେ। ଏଇ ମଥୁରା ନଗରୀରେ ଧର୍ମ ଚାଟେ, ଚାଟର ଅର୍ଥ କଣ ନା ଛାତ୍ର ବା ଶିଷ୍ୟ ବା ପୁଅକୁ ମଧ୍ୟ ଚାଟ କୁହାଯାଏ। ତେଣୁ ଏଇ ଧର୍ମ ଚାଟେ, ଧର୍ମ ଚାଟ, ଧର୍ମଙ୍କର ନନ୍ଦନ ଅର୍ଥାତ ଯୁଧିଷ୍ଠିର ଏଇ ବଜ୍ରନାଭଙ୍କୁ କଣ କଲେ ନା ମଥୁରାର ରାଜା କରେଇଦେଲେ। ମଥୁରା ହେଲା ରାଜଧାନୀ ଏବଂ ସେଇ ରାଜ୍ୟ କଣ ନା ସୁରସେନ, ସୁରସେନ ରାଜ୍ୟ। ଏଇ ସୁରସେନ ଅଞ୍ଚଳର ମଥୁରାପୁରୀ ହେଲା କଣ ତାର ରାଜଧାନୀ। ସେଇଠି ହିଁ ଏଇ ସୁରସେନ ପାଟେ, ପାଟେ ମାନେ ହେଲେ ନା ଅଧିପତି ବା ରାଜା। ତେବେ ଏଇ ସୁରସେନ ରାଜ୍ୟର ଅଧିପତି ରୂପେ ଯୁଧିଷ୍ଠିର ବଜ୍ରନାଭଙ୍କୁ ରାଜା କରାଇଲେ। ତାପରେ କଣ ହେଲା? ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ସମୟ ହିସାବରେ ଏଇଟା ଟିକେ ଯଦି ବୁଝିପାରିବେ, ନହେଲେ ଏଇଠି ଏକା ରଖିବା ଯେ କଣ ୟା ପରେ କଣ କଲେ ନା ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି। ସକଳ ଭୋଗ ଦୂର କଲେ ଅର୍ଥାତ ସ୍ୱର୍ଗ ଗମନ କରିବେ ବୋଲେ ତ ଭୋଗ ତ୍ୟାଗ କରି ପଡ଼ିବାକୁ ପଡ଼ିବ, ପାର୍ଥିବ ଜଗତରୁ ସବୁ ତୁଟେଇବାକୁ ପଡ଼ିବ ମାୟା ମୋହ। ତେଣୁ ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି। ଶରୀର ବନ୍ଧ, ଶରୀର ସହିତ ଯେଉଁ ବନ୍ଧନ ରହିଛି କର୍ମ ଯୋଗୁଁ ଶରୀର ସହିତ ବନ୍ଧନ ହୁଏ, ଅର୍ଥାତ ଏଇ ଜନ୍ମ ମୃତ୍ୟୁ ଚକ୍ର। ଶରୀର ବନ୍ଧ ହେଲା ଜନ୍ମ ମୃତ୍ୟୁ ଚକ୍ର। କର୍ମ ଥିଲା ପର୍ଯ୍ୟନ୍ତ ଶରୀର ସହିତ ମଣିଷର ବନ୍ଧନ ହିଁ ରହିବ। ତେଣୁ ସେଥିପାଇଁ ସେ କଣ କଲେ? ସକଳ ଭୋଗ ଦୂର କରି। ଯଦି ଭୋଗ ଆମେ ଦୂର କରିଦବା ତେବେ କର୍ମର ଆବଶ୍ୟକତା ନାହିଁ। ଭୋଗ ପାଇଁ ହିଁ ଆମେ କର୍ମ କରୁଛେ। ତେଣୁ ଆମେ ଯେତେବେଳେ ଆମର ମନକୁ, ଆମର ବୁଦ୍ଧିକୁ, ଆମର ଚିତ୍ତକୁ, ଆମର ପ୍ରାଣକୁ ଭଗବତ ମୁଖୀ କରିଦେବା ତେବେ ଆମର ଆଉ ଏ ବନ୍ଧନ ରହିବ ନାହିଁ। ପ୍ରକୃତରେ ଆମେ ସଂସାର ମୁଖୀ ହେଇଯାଇଛେ ବୋଲି, ପରିବାର ମୁଖୀ ହୋଇଯାଇଛେ ବୋଲି, ଏଇ ପାର୍ଥିବ ଜଗତ ପ୍ରତି ଆମେ ମୁହଁ ଆମେ କରିଛେ ବୋଲି ଆମେ ହିଁ ଏଇ ଶରୀର ବନ୍ଧନରେ ରହୁଛେ, ଜନ୍ମ ମୃତ୍ୟୁ ଚକ୍ରରେ ରହୁଛେ। ତେଣୁ ଯୁଧିଷ୍ଠିର ତ ଚିନ୍ତା କରିଛନ୍ତି ଯେ ସ୍ୱର୍ଗ ଗମନ କରିବେ, ଏଇ ସଂସାରରେ ଆଉ ସେ ଜନ୍ମ ନେବେ ନାହିଁ। ତେଣୁ ଏଇ ସଂସାରରୁ ତାଙ୍କୁ ହିଁ ସକଳ ପ୍ରକାର ଯାହା ଯାହା ରହିଛି ତାଙ୍କର ଇଚ୍ଛା, ମାୟା, ମୋହ, ମମତା ସବୁ କିଛି ହିଁ ଛାଡ଼ିବାକୁ ପଡ଼ିବ। ତେଣୁ ସେଇଟା ସିଏ ତୁଟେଇ ଦେଲେ। ତାପରେ କଣ କଲେ ନା ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ଆତ୍ମାରେ ଆତ୍ମା ଅଗ୍ନି ଜାଳି। ଅଗ୍ନି ଆମେ ଯେତେବେଳେ କରୁଛେ ହୋମ କରିବା ପାଇଁ କଣ କରୁଛେ? ଗୋଟେ ଆଗ ସ୍ଥାନ ବା ଅଧିଷ୍ଠାନରେ ରହୁଛେ, ଗୋଟିଏ ସ୍ଥାନଟା ଆମେ ବାଛୁଛେ। ତାପରେ ହୋମ କୁଣ୍ଡଟେ ତିଆରି କରୁଛେ। ହୋମ କୁଣ୍ଡ ତିଆରି କରି ଆମେ ଘିଅ ତାକୁ ସେଇଥିରେ ଆହୁତି ଦଉଛେ। ତେବେ ହୋମ କରିବା ପାଇଁ କଣ ଦରକାର? ଯଜ୍ଞ କରିବା ପାଇଁ ଗୋଟିଏ ସ୍ଥାନ ବା ଅଧିଷ୍ଠାନ, ତା ସହିତ ଗୋଟିଏ ହୋମକୁଣ୍ଡ, ଅଗ୍ନି ସଂଯୋଗ କରିବା ଏବଂ ସେଇଥିରେ ଯାହା ଆହୁତି ଦବା ଘୃତ, ଘିଅ, ଚରୁ, ଯାହା ଯାହା ଆମେ ଦବା। ତେଣୁ ଏଇ ଜାଗାରେ ଯୋଉ ଜଗନ୍ନାଥ ଦାସ ଲେଖିଲେ କଣ ନା ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ତେବେ ଯୁଧିଷ୍ଠିର କଣ କରିଛନ୍ତି ନା ନିଜ ଆତ୍ମାରେ ଅର୍ଥାତ ହୃଦୟରେ କଣ କଲେ? ଆତ୍ମା ରୂପକ ଅଗ୍ନି ପ୍ରଜ୍ୱଳନ କଲେ। ଯେଉଁ ହୋମକୁଣ୍ଡ ତିଆରି କଲେ ତାହା ହଉଛି ଅନ୍ତଃକରଣ, ମନ ସହିତ, ବୁଦ୍ଧି ସହିତ, ଚିତ୍ତ ସହିତ, ଅହଙ୍କାର ସହିତ, ଏଇ ଚାରିଟା ଯାକ ଅନ୍ତଃକରଣକୁ ସେ କଣ କଲେ? ହୋମକୁଣ୍ଡ କଲେ। ଏବଂ ସେଇ ହୋମକୁଣ୍ଡ କରି ସର୍ବ ବିଷୟ, ଏଇ ସାଂସାରିକ ବିଷୟ ଭୋଗ ଯାହା ସହିତ ସେ ଜଡ଼ିତ ଥିଲେ ଗୃହସ୍ଥ ହିସାବରେ, ସେଇ ସକଳ ପ୍ରକାର ବିଷୟକୁ, ଭୋଗକୁ ଘୃତ ହିସାବରେ ଆହୁତି ଦେଇଦେଲେ। ଅର୍ଥାତ୍ ଯାହା ତାଙ୍କର ସାଂସାରିକ ବିଷୟ ବାସନା ଥିଲା, ତାଙ୍କର ଅନ୍ତଃକରଣ ରୂପକ ଅଗ୍ନିରେ ବିସର୍ଜନ କଲେ, ଆହୁତି ଦେଲେ, ଅର୍ଥାତ ସ୍ୱାହା କରିଦେଲେ। ତାଙ୍କର ଆଉ ସେ ସାଂସାରିକ ବିଷୟ ଭୋଗ ଯାହା ଯାହା ଥିଲା ଦୂର ହେଇଗଲା, ସବୁ ହିଁ ଅନ୍ତଃକରଣରେ ଆହୁତି ଦେଇଦେଲେ। ଘିଅ ଭଳିଆ ହବି ଯେପରି ଆମେ ଆହୁତି ଦଉଛେ, ସେହିପରି ଭାବରେ ଆହୁତି ଦେଇଦେଲେ, ଅର୍ଥାତ୍ ବିଷୟ ଭୋଗରୁ ଦୂରେଇ ଗଲେ। ଏଇଠି ଆମେ ରଖିବା। ଏଇଟାକୁ ଆଉ ଥରେ କାଲିକି ଆରମ୍ଭ କରିକି ପୁଣି ଏଇ ଅଧ୍ୟାୟ ଶେଷ କରିବା। ସମୟ ହିସାବରେ ଆମେ ଏଇଠି ବିରତି ନବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତ ଭଉଣୀ ଭାଇମାନଙ୍କୁ ଧନ୍ୟବାଦ, ପ୍ରଣାମ। ଏହାପରେ ଆମର ଆଗର ଯାହା ଆଗକୁ ଯାହା କାର୍ଯ୍ୟକ୍ରମ ରହିଛି ଆମେ ଅଗ୍ରସର ହେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବେ ଆମେ ପ୍ରଥମେ କୀର୍ତ୍ତନ କରିବା। କୀର୍ତ୍ତନ ପରେ ଗୋଟେ ମେସେଜ ଅଛି, ଗୋଟେ ମିନିଟ ଗୋଟେ ମେସେଜ ଅଛି। କୀର୍ତ୍ତନ ପରେ କରିବା। ନିରୋଧ ଭାଇ କୀର୍ତ୍ତନ କରନ୍ତୁ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ରାଧେ ରାଧେ।